ନମସ୍କାର, ଆମର ଓଡ଼ିଶାକ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ସକାଳ ସ୍କୁଲ ଆରମ୍ଭ ହୋଇଛି। ସକାଳ 7ଟାରୁ 9ଟା ଯାଏ ନବମ ଓ ଏକାଦଶ କ୍ଲାସ୍ ଚାଲିବ। ସେହିପରି 9ଟାରୁ 11ଟା ଯାଏ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠ ପଢ଼ା ହେବ। ଅଂଶୁଘାତ ରକ୍ଷା ପାଇଁ ଡିଇଓମାନେ ଧ୍ୟାନ ଦେବେ। ପ୍ରବଳ ଖରାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଏସ୍ଓପି ଜାରି କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଖରାରେ ସ୍କୁଲ ସମୟରେ କୌଣସି ବାହ୍ୟ ଆକ୍ଟିଭିଟି ହେବ ନାହିଁ କି ବାହାରେ ବୁଲିବେ ନାହିଁ। ହିଟ୍ୱେଭ୍ ଏବଂ ଏଥିରୁ ସୁରକ୍ଷିତ ରହିବା ପାଇଁ ପିଲାଙ୍କୁ ସଚେତନ କରାଇବେ ଶିକ୍ଷକ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳିକା ବିଦ୍ୟାଳୟ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜିଠାରୁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସକାଳ ସ୍କୁଲ ଆରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ନବମ ଓ ଏକାଦଶ ପିଲାଙ୍କର ପାଠପଢ଼ା ଅଛି। କେମିତି କ'ଣ ଦେଖୁଛନ୍ତି ସେ ନେଇକି ପ୍ରସ୍ତୁତି ଏବଂ ପିଲାମାନେ କେତେ ଉତ୍ସାହିତ ନେଇ ଅଛନ୍ତି ଏଇ ସକାଳ ସ୍କୁଲକୁ ନେଇକି? ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ସକାଳ 7ଟା ସମୟ ହୋଇଛି ଏବଂ ସ୍କୁଲର ଘଣ୍ଟା ମଧ୍ୟ ବାଜି ସାରିଲାଣି। ନବମ ଶ୍ରେଣୀର ଛାତ୍ରୀ ଆମେ ଯଦି କହିବା ୟୁନିଟ୍ 9 ଗର୍ଲସ ହାଇସ୍କୁଲରେ ଯେହେତୁ ଆମେ ଅଛୁ, ଛାତ୍ରୀମାନେ ନିଜ ନିଜ ଶ୍ରେଣୀରେ ଯାଇ ମଧ୍ୟ ବସିସାରିଲେଣି। ପାଖାପାଖି 100ରୁ ଉର୍ଦ୍ଧ୍ୱ ତାଙ୍କର ଷ୍ଟ୍ରେଙ୍ଥ ରହିଥିବା ବେଳେ 80ରୁ 90 ଛାତ୍ରୀ ଆଜି ଆସିଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଠିକ 7ଟାରୁ ଯେହେତୁ 9ଟା ମାତ୍ର 2 ଘଣ୍ଟା ସମୟ ରହୁଛି, 7ଟାରେ ପାଠପଢ଼ା ଆରମ୍ଭ ହୋଇଛି ଏବଂ ଯାହା ଗାଇଡ୍ଲାଇନ୍ ପୂର୍ବରୁ କୋଭିଡ୍ ପାଇଁ ରଖାଯାଇଥିଲା ସେହି ଗାଇଡ୍ଲାଇନ୍ କୁ ଆଧାର କରି ସ୍କୁଲରେ ମଧ୍ୟ ଏଣ୍ଟ୍ରି କରାଯାଉଛି। ଏଣ୍ଟ୍ରି ସମୟରେ ଆମେ ଯଦି କହିବା ପ୍ରବେଶ ସମୟରେ ପ୍ରଥମେ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜେସନ, ଏହାପରେ ଛାତ୍ରଛାତ୍ରୀମାନେ ସ୍କୁଲ ବା ଶ୍ରେଣୀଗୃହକୁ ଯିବେ। କିନ୍ତୁ ବର୍ତ୍ତମାନ କୋଭିଡ୍ ସାଙ୍ଗକୁ ଖରାର ମଧ୍ୟ ମୁକାବିଲା କରିବାକୁ ପଡ଼ିବ, ତ କେତେ ଚ୍ୟାଲେଞ୍ଜିଂ ହେବ ଆମେ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, ଗୋଟେ କଥା ହେଉଛି ପ୍ରଥମେ କୋଭିଡ୍କୁ ନେଇ କଟକଣା ଥିଲା, ପୂର୍ବରୁ ବି 2 ଘଣ୍ଟା ଛାତ୍ରଛାତ୍ରୀମାନେ ସ୍କୁଲ କରୁଥିଲେ, କ୍ଲାସ୍ କରୁଥିଲେ, କିନ୍ତୁ ଏବେ ସମୟ ପରିବର୍ତ୍ତିତ ହୋଇଛି, ତ ପିଲାମାନଙ୍କୁ ଏ ବିଷୟରେ ବୁଝେଇବା ପାଇଁ ଯାହା କୁହାଯାଇଛି କେତେ ସହଜ ହେବ ବା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେବ? ପିଲାମାନଙ୍କୁ ବର୍ତ୍ତମାନ ଆମେ ବୁଝେଇଛୁ, ତଥାପି ଆମର ଯେଉଁ ନବମ ଶ୍ରେଣୀ ପିଲାମାନେ ଆସୁଛନ୍ତି ବହୁତ ଖୁସି ଅଛନ୍ତି, କାହିଁକି ନା ଆମେ 2 ଘଣ୍ଟା ସମୟ ହେଲେ ବି ସେଇ 2 ଘଣ୍ଟା ଭିତରେ ବହୁତ ତାଙ୍କର କୋର୍ସ କଭର୍ ଅପ୍ ହେଉଛି, ଆଉ ସେମାନଙ୍କ ଆସିବା ପାଇଁ ଆମେ ପୂର୍ବ ପ୍ରସ୍ତୁତି କରିସାରିଛୁ, ସାନିଟେସନ୍ କରିଛୁ, କ୍ଲାସ୍ରୁମ୍ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପିଲାଙ୍କର ଗାଇଡ୍ଲାଇନ୍ କୋଭିଡ୍ ଅନୁସାରେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ଯାଉଛନ୍ତି ଆସୁଛନ୍ତି ଆମର। ତେଣୁ ଯେମିତି ଆଗରୁ ଚାଲିଥିଲା, ରିସେସ୍ ନଥିଲା, ପିଲାମାନେ ଅଳ୍ପ ପିଲା ଯାଇ ଆସୁଥିଲେ ଏବଂ କ୍ଲାସ୍ ରେଗୁଲାର ଚାଲିଥିଲା, ସେଇଭଳି ଚାଲୁ ରହିବ। ସାର୍, ଆଉ ଗୋଟେ କଥା, ଏବେ ଖରା ପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି, ସ୍କୁଲରେ ବାହ୍ୟ ଆକ୍ଟିଭିଟି ମନା କରାଯାଇଛି, ORS ମହଜୁଦ ରଖିବା ପାଇଁ ସ୍କୁଲରେ କୁହାଯାଇଛି, ପିଲାଙ୍କୁ ପଢ଼ା ସମୟ ଭିତରେ କିଭଳି ଭାବରେ ଅଂଶୁଘାତ ଦାଉରୁ ରକ୍ଷା ପାଇବେ ତାକୁ ନେଇ ମଧ୍ୟ ସଚେତନ କରିବା ପାଇଁ ଯାହା କଡ଼ାକଡ଼ି ଭାବେ ନିର୍ଦ୍ଦେଶ ରହିଥିବେ, ତ ଆପଣ ତାକୁ କେମିତି ମ୍ୟାନେଜ୍ କରୁଛନ୍ତି? ବର୍ତ୍ତମାନ ଆମର ପ୍ରତି କ୍ଲାସରୁମ୍ରେ ଆମେ ପାଣି ବଟଲ୍ ପ୍ଲସ୍ ଆକ୍ୱାଗାର୍ଡ଼ରୁ ପାଣି ଆମର ଡ୍ରମ୍ରେ ରଖିଦେଇଛୁ, ପ୍ରତି ପିଲା ସଫିସିଏଣ୍ଟ ପାଣି ପିଇପାରିବେ ଏବଂ ପିଲାକୁ ମଧ୍ୟ ଗାଇଡ଼ ଦେଇଛୁ ଯେ ଆମେ ପିଲାମାନେ ତୁମେ ଛୋଟ ଛୋଟ ବଟଲ୍ରେ ତୁମେ ପାଣି ଧରିକି ଆସ, ଆଉ ତେଣୁ ପାଣିର କିଛି ପ୍ରୋବ୍ଲେମ୍ ହେଉନି। ମେନ୍ଲି ହେଉଛି ଯେଉଁ ପିଲାମାନେ ବହୁତ ଦୂରରୁ ଯେଉଁମାନେ ଆସୁଛନ୍ତି, ଯେଉଁ ପିଲାଗୁଡ଼ାକ 7ଟା 7ଟା ସମୟରେ ରସୁଲଗଡ଼ରୁ ଆସୁଛନ୍ତି, ଚକେଇଶାଣରୁ ଆସୁଛନ୍ତି, ବହୁତ ଦୂର ଆସୁଛନ୍ତି, ସେମାନଙ୍କ ପାଇଁ ଟିକିଏ ପ୍ରୋବ୍ଲେମ୍ ରହୁଛି ଯେହେତୁ ଆସିବା ପାଇଁ। ତଥାପି ସାର୍, ଅଭିଭାବକମାନଙ୍କୁ ବି ବୁଝାଇବା ପାଇଁ କୁହାଯାଇଛି ଯେ ପିଲାମାନଙ୍କୁ ସାଙ୍ଗରେ ପାଣି ବୋତଲ ନିଶ୍ଚିନ୍ତ ଦେବେ ତାକୁ ମଧ୍ୟ କୁହାଯାଇଛି? ଅଭିଭାବକମାନଙ୍କୁ କୁହାଯାଇଛି, ତଥାପି ଆମ ସ୍କୁଲରେ ସଫିସିଏଣ୍ଟ ପାଣି ଅଛି, ସଫିସିଏଣ୍ଟ ପାଣି ପିଲାଙ୍କୁ ଯୋଗାଇ ଦିଆଯାଉଛି ଏବଂ ପ୍ରତି କ୍ଲାସରୁମ୍ରେ ପାଣିର ବ୍ୟବସ୍ଥା ମୁଁ କରିଛି ଏବଂ ଆମର ଷ୍ଟାଫ୍ ଏବଂ ଯେଉଁମାନେ ଅଛନ୍ତି ସବୁ କୋଭିଡ୍ ଗାଇଡ୍ଲାଇନ୍ ଯେଉଁ ଟିଚର୍ ଅଛନ୍ତି ତାଙ୍କୁ କହିଛି ପ୍ରତି ଘଣ୍ଟାରେ ଥରେ ଲେଖେ ବୁଲିକି ଆସିବେ ରୁମ୍ ଗୁଡ଼ାକ, କ'ଣ ଅସୁବିଧା ପିଲାଙ୍କର ଅଛି ପଚାରିକି ବୁଝିବେ, ତେଣୁ ତଥାପି କିଛି ଅସୁବିଧା ନାହିଁ, ସରକାରଙ୍କ ଗାଇଡ୍ ଅନୁସାରେ ଆମେ କାମ କରୁଛୁ। ପ୍ରଥମ ପର୍ଯ୍ୟାୟରେ ସାର୍ ନବମ 9ଟାରୁ ପୁଣି ପ୍ରଥମ ପର୍ଯ୍ୟାୟରେ ନବମ 9ଟାରୁ ଆମର 7ଟାରୁ 9ଟା, ଦ୍ୱିତୀୟ ପର୍ଯ୍ୟାୟ 9ଟାରୁ 1ଟେ ଦଶମ ପିଲା ତାଙ୍କର ଆସିକି କ୍ଲାସ୍ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଯାହା କହୁଥିଲେ 2ଟି ପର୍ଯ୍ୟାୟରେ ପାଠପଢ଼ା ହେବ, ସକାଳ 7ରୁ 9 ନବମ ଏବଂ 9ରୁ ଦିନ ଗୋଟାଏ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ପାଠପଢ଼ା ସ୍କୁଲରେ ହେବ। ସେହିଭଳି ଭାବରେ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 11ଶ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 12ଶ ଶ୍ରେଣୀଙ୍କର ପାଠପଢ଼ା ରହିବ ଏବଂ ଛାତ୍ରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ପାଠପଢ଼ା ଯଦିଓ ଆରମ୍ଭ ହୋଇସାରିଛି କିନ୍ତୁ ଯାହା ଇନଷ୍ଟ୍ରକ୍ସନ୍ ରହିଛି ସେମାନେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି, କେବଳ କୋଭିଡ୍କୁ ନୁହେଁ ଅଂଶୁଘାତକୁ ବି ମୁକାବିଲା କରିବା ପାଇଁ। କେଉଁ କ୍ଲାସ୍ରେ ପ୍ରଥମ ପଚାରୁ ପାଠ ପଢୁଛ ଏବଂ ଆଜିଠୁ ମର୍ଣ୍ଣିଂ ସ୍କୁଲ, ତ ନିଶ୍ଚିନ୍ତ ଭାବରେ ସୁବିଧା ହେବ ଖରାକୁ ଦେଖି? ଆଜ୍ଞା, ନିଶ୍ଚିତ ଭାବରେ ଆମେ ଯେତେବେଳେ ଯାଉଥିଲୁ 10:30 ବେଳକୁ ଫେରୁଥିଲୁ, ବହୁତ ଜୋରରେ ଖରା ହେଉଥିଲା,
ତ ଏବେ ଆମେ 9:00 ସୁଦ୍ଧା ପଳେଇବୁ ଘରକୁ ତ ଏତେ ବି ଖରାର ସମ୍ଭାବନା ନାହିଁ ଆମେମାନେ ଭଲ ଭାବରେ ସ୍କୁଲ ଆସିପାରିବୁ ଆଉ ଭଲ ଭାବରେ ସ୍କୁଲରୁ ଯାଇପାରିବୁ ସ୍କୁଲରେ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ନିଜ ସ୍କୁଲରେ ପାଠପଢ଼ା ସାଙ୍ଗକୁ ଆନୁଷାଙ୍ଗିକ ଅନ୍ୟ ବ୍ୟବସ୍ଥା ମଧ୍ୟ ରହିଛି ପାଣି ବ୍ୟବସ୍ଥା କହିବା ସାନିଟାଇଜର ହେଉ ସବୁ ପ୍ରକାର କୌଣସି ପ୍ରକାର ଅସୁବିଧା ନାହିଁ କୌଣସି ପ୍ରକାର ଅସୁବିଧା ନାହିଁ ସାନିଟାଇଜିଂ ଆମେ ବହୁତ ଭଲରେ କରୁଛୁ ମାସ୍କ ସମସ୍ତେ ପିନ୍ଧୁଛୁ ସାମାଜିକ ଦୂରତା ମଧ୍ୟ ରଖୁଛୁ କୌଣସି ଅସୁବିଧା ନାହିଁ ଯାହା ବନ୍ଦିତା ଛାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଥିଲା ଯେହେତୁ ଆଉ ଗୋଟେ କଥା ତୁମକୁ ପଚାରିବି ସମସ୍ତଙ୍କୁ ପାଣି ବୋତଲ କ୍ୟାରି କରିବା ପାଇଁ ସାଙ୍ଗରେ କୁହାଯାଇଛି ଧୀରେ ଧୀରେ ପାଣି ବୋତଲ ବି ଆଣିବ ନା ପାଣି ଆଣୁଛ ପାଣି ବୋତଲ ସାଙ୍ଗରେ ସମସ୍ତେ ପାଣି ବି ଆଣୁଛୁ ଏଠି ବି କୌଣସି ପାଣିର ଅସୁବିଧା ନାହିଁ ବହୁତ ଭଲ ଆଉ ସମସ୍ତେ ବି ପାଣି ବୋତଲ ଆଣୁଛନ୍ତି ଆଉ ସମସ୍ତେ କରୋନା ଟାଇମ୍ ବି ସମସ୍ତେ ବହୁତ ସତର୍କ ଅବଲମ୍ବନ କରୁଛନ୍ତି ଅବଲମ୍ବନ କରୁଛନ୍ତି ଯାହା କୁହାଯାଇଛି ବାହାରେ ଖେଳିବା ବୁଲିବା ଏବେ ମନା କାରଣ ଖରା ଯେତେ ଜୋରରେ ହେଲାଣି ନିଶ୍ଚିନ୍ତ ଭାବରେ ବାହାରେ କିନ୍ତୁ କରୋନା ପାଇଁ ବି ଆଗରୁ ମନା ହେଇଥିଲା ଆଗରୁ ବାହାରେ ଖେଳବୁଲା କରୁଥିଲା ନାହିଁ ଆଗରୁ ତ ସବୁବେଳେ ଘରେ ହିଁ ରହୁଥିଲୁ ଲକଡାଉନ ଯେହେତୁ ଥିଲା ଏବେ ସ୍କୁଲକୁ ଆସୁ ତ ସ୍କୁଲରେ ହିଁ ରହୁଛୁ ଆଉ ବାହାରକୁ ଆମକୁ ଛଡ଼ା ହେଉନି ତ କ୍ଲାସରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛୁ ସବୁ ସେମିତି ରହୁଛି ଆଉ ବନ୍ଦିତା ନିଶ୍ଚିନ୍ତ ଭାବରେ ଶୁଣୁଥିଲେ ସମସ୍ତ ପ୍ରକାର ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି ବିଶେଷ କରି ବାହାରେ ନ ବୁଲିବା ପାଣି ନିଜ ସାଙ୍ଗରେ ଆଣିବା କିଭଳି ଭାବରେ ଯେଉଁ ପ୍ରବଳ ଖରାକୁ ନଜର ରଖି ଯେଉଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି ବିଭାଗ ତରଫରୁ ସେ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବିଦ୍ୟାଳୟମାନଙ୍କରେ ଏବଂ ପିଲାମାନେ ମଧ୍ୟ ବେଶ ସନ୍ତୁଷ୍ଟ ହୋଇଛନ୍ତି ଏହି ଗାଇଡ୍ଲାଇନ୍ ସହ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ ସମ୍ବଲପୁର ବୁର୍ଲା ଭିସୁଟ ସଟ୍ଡାଉନ୍ ଭିସୁଟର ଆଜି ହେବାକୁ ଥିବା ଅଫ୍ଲାଇନ୍ ପରୀକ୍ଷା ସ୍ଥଗିତ ରଖାଯାଇଛି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଭିସୁଟରେ ପଢ଼ୁଥିବା 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ କ୍ୟାମ୍ପସକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ ସ୍ଥିତି ଅନୁଧ୍ୟାନ ପାଇଁ ସମ୍ବଲପୁର ପିଡି ଡିଆର୍ଡିଏ ଉପଜିଲ୍ଲାପାଳ ବୁର୍ଲା ଭିସୁଟରେ ପହଞ୍ଚି ହଷ୍ଟେଲ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ରେ କ୍ଲାସ୍ କରିବେ ପୁଲସ୍ଥିତ ଅତ୍ରିକ୍ରତୁ ବଶିଷ୍ଠ ମରିଚ ଅନୁରାଧା ଅରୁନ୍ଧତୀ ରୋହିଣୀ ବିଶାଖା ବସୁନ୍ଧରା ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ପୁଲ ହଷ୍ଟେଲର ନିକଟବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି ଏହି ଅଞ୍ଚଳରେ ଏକାଧିକ ଲୋକ ଏକାଠି ହୋଇପାରିବେନି ସେହିପରି ଗାଡ଼ି ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି ଗାଡ଼ି ଚଳାଚଳ ପାଇଁ ସ୍ଥାନୀୟ ଥାନାର ଅନୁମତି ଆବଶ୍ୟକ କଣ୍ଟେନମେଣ୍ଟ ଜୋନ୍ରେ ଜରୁରୀ ସାମଗ୍ରୀ ପହଞ୍ଚାଇବ ମହାନଗର ନିଗମ ବଫର ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ଭିସୁଟରେ 25ରୁ ଅଧିକ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି ଭିସୁଟରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସେ କହିଛନ୍ତି ଛାତ୍ରଛାତ୍ରୀଙ୍କର କୋଭିଡ୍ ପରୀକ୍ଷା ଚାଲିଛି ଆଗାମୀ ଦିନରେ ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ୱଷ୍ଟ ସୂଚନା ଦିଆଯିବ ସବୁଆଡୁ ତାକୁ ପ୍ରିକସନ୍ ନେବା ପାଇଁ ଅଲରେଡି ନିଷ୍ପତ୍ତି ନେଇସାରିଛନ୍ତି ଏବଂ ସବୁ କଲେକ୍ଟର ଏସ୍ପି କମିଶନରକୁ କୁହାହେଇଛି ଯେ ସମସ୍ତେ କୋଭିଡ୍ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି 5ଟା ଷ୍ଟେଟ୍ର ତାଙ୍କୁ ଆମର ସ୍କ୍ରିନିଂ କରାଯାଉ ସ୍କ୍ରିନିଂ ପରେ ଯଦି କିଛି ଲକ୍ଷଣ ଆସିଲା ତାଙ୍କୁ ଆଇସୋଲେସନ୍ରେ ରଖାଯାଉ ଏଇ ଯେଉଁ ଆପଣ ଛାତ୍ରଛାତ୍ରୀ କଥା କହୁଛନ୍ତି ଯେହେତୁ ତାଙ୍କୁ ବାହାରିଛି ଆମେ ନିଶ୍ଚିତ ଭାବରେ ତାଙ୍କୁ କୋଭିଡ଼୍ର ଆଇନ ଅନୁଯାୟୀ ବା କୋଭିଡ଼୍ର ଯାହା ନୀତି ନିୟମ ଅଛି ତାଙ୍କୁ ଚିକିତ୍ସା କରିବୁ ଦରକାର ପଡ଼ିଲେ ଆଇସୋଲେସନ୍ରେ ରଖାହେବ ଦରକାର ପଡ଼ିଲେ ତାଙ୍କୁ ଡାକ୍ତରୀ ଯାହା ସୁବିଧା ସରକାର ଆମର ଘୋଷଣା କରିଛନ୍ତି ତାକୁ ଦିଆଯିବ ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଭିନେତା ସବ୍ୟସାଚୀ ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ରିଲ୍ ଲାଇଫ୍ ପରେ ରିଅଲ୍ ଲାଇଫ୍ରେ ଘର ସଂସାର କରିବେ ସବ୍ୟ ଅର୍ଚ୍ଚିତା ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅଭିନେତା ସବ୍ୟସାଚୀ ଆଜି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ହୋଟେଲରେ ଓଲିଉଡ୍ର ଚୁଲବୁଲ ନାୟିକା ଅର୍ଚ୍ଚିତାଙ୍କ ହାତ ଧରିବେ ପାଗଳ ପ୍ରେମୀ ସବ୍ୟ ଦୁହିଁଙ୍କ ଯୋଡ଼ିକୁ ନେଇ ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଥିଲା ଅର୍ଚ୍ଚିତା ଏବଂ ସବ୍ୟସାଚୀ ବହୁ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି ଯେଉଁ ଫିଲ୍ମ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁପାରିଛି ସୋସିଆଲ ମିଡିଆରେ ଏନେଇ ଖବର ପ୍ରକାଶ ପାଇବା ପରେ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟିଛି
ପୁଣି ଧରାଉଛି ମହାମାରୀ। ଦେଶରେ ପୁଣି ବଢ଼ିବା ଆରମ୍ଭ କରିଛି କରୋନା ସଂକ୍ରମଣ। ମହାରାଷ୍ଟ୍ର ସମେତ ଦେଶର 23 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଗତ 24 ଘଣ୍ଟା ମଧ୍ୟରେ ଅଧିକ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ୟା ଭିତରେ ଦେଶରେ ଆଜିଠାରୁ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏଥର ବୟସ୍କ ଏବଂ ଗୁରୁତର ରୋଗରେ ପୀଡ଼ିତ ଲୋକଙ୍କୁ କରୋନା ସୁରକ୍ଷା ଟିକା ମିଳିବ। ଦେଶରେ ପୁଣି ବଢ଼ିବା ଆରମ୍ଭ କରିଛି କରୋନା ପ୍ରକୋପ। ଏହା ଭିତରେ ଆରମ୍ଭ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ମାର୍ଚ୍ଚ 1 ବା ସୋମବାରଠାରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ। ଏହି ପର୍ଯ୍ୟାୟରେ 27 କୋଟି ଲୋକଙ୍କୁ କରୋନା ଟିକା ଦିଆଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 10,000 ସରକାରୀ ଓ 20,000 ଘରୋଇ ହସ୍ପିଟାଲରେ ଦିଆଯିବ ଟିକା। 60 ବର୍ଷରୁ ଅଧିକ ବୟସ୍କ ସବୁ ଲୋକ ଟିକା ନେଇପାରିବେ। ଗୁରୁତର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦିଆଯିବ। ସରକାରୀ କେନ୍ଦ୍ରରେ ମାଗଣାରେ ଓ ଘରୋଇ ହସ୍ପିଟାଲରେ ଟିକା ପାଇଁ ଟଙ୍କା ଦେବାକୁ ପଡ଼ିବ। ଘରୋଇ ହସ୍ପିଟାଲ ପାଇଁ ଗୋଟିଏ ଡୋଜ୍ କରୋନା ଟିକାର ମୂଲ୍ୟ 250 ଟଙ୍କା ସ୍ଥିର କରାଯାଇଛି। ଅର୍ଥାତ୍ 2 ଡୋଜ୍ ପାଇଁ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କୋୱିନ୍ ଆପ୍ ମାଧ୍ୟମରେ ଟିକାକରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। 1 ମାର୍ଚ୍ଚ ସେ ଜିସ୍ ତରିକେ ସେ 60 ସାଲ ସେ ଜାଦା ଉମ୍ର କେ ଯୋ ଲୋଗ୍ ହେଁ ଉନକେ ଲିଏ ଭ୍ୟାକ୍ସିନେସନ ଶୁରୁ ହୋ ରହା ହେ ଔର୍ ସାଥ ହି 45 ସାଲ ସେ 60 ସାଲ ତକ୍ କେ ଯୋ ଲୋଗ୍ ହେଁ ଜିନକୋ କିସି ତରିକେ କି କୋଇ ବିମାରୀ ହେ ଭୋ ଲୋଗ୍ ଭି ଭ୍ୟାକ୍ସିନେସନ କରା ସକେଙ୍ଗେ। ଇସକେ ଲିଏ 20 ବିମାରିଓ କି ଏକ ଲିଷ୍ଟ ଜାରି କି ଗଈ ହେ ଔର୍ ଅଗର କିସି କୋ ଇନମେ ସେ କୋଇ ବିମାରୀ ହେ ତୋ ଅପନେ ଡକ୍ଟର ସେ ପ୍ରମାଣ ପତ୍ର ଦିଖା କର ଭୋ ଭ୍ୟାକ୍ସିନେସନ କରା ସକତେ ହେ ଔର୍ ଜିସ୍ ତରିକେ ସେ ଅବ ତକ୍ କି ବାତ କରେ ତୋ 1.5 କରୋଡ଼ के ऊपर वैक्सीनेशन हो चुका है और इस बार वैक्सीनेशन का जो टारगेट है वो 27 करोड़ से ऊपर का रखा जा रहा है। अगर कोई प्राइवेट हॉस्पिटल में जाकर वैक्सीनेशन कराता है तो उसे प्रति डोज के लिए 250 रुपए देने होंगे, यानी कि 2 डोज के लिए 500 रुपए का भुगतान करना होगा। ଗୋଟିଏପଟେ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି, ଅନ୍ୟପଟେ କରୋନା ସଂକ୍ରମଣ ଲଗାତାର ବଢ଼ି ଚାଲୁଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର 36 ମଧ୍ୟରୁ 23 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସକ୍ରିୟ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଏହା ତୁଳନାରେ କମ୍ ରୋଗୀ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ଲଗାତାର 4ଥ ଦିନ 8,000ରୁ ଅଧିକ ସଂକ୍ରମିତ ବାହାରିଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 8,623 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 3,648 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ସାରା ଦେଶର କଥା କହିଲେ ଗତ 24 ଘଣ୍ଟା ମଧ୍ୟରେ 16,803 ଜଣ ନୂଆ କରୋନା ରୋଗୀ ବାହାରିଛନ୍ତି। 11,707 ଜଣ ସୁସ୍ଥ ହୋଇଛନ୍ତି। 112 ଜଣ ଲୋକଙ୍କର ଜୀବନ ନେଇଛି ମାରାତ୍ମକ ମହାମାରୀ। ଏଥିସହ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,11,00,000 ପାର କରିଯାଇଛି। ଏଥିରୁ 1,07,00,000 ଲୋକ ଆରୋଗ୍ୟ ଲାଭ କରିଛନ୍ତି। ମୋଟ 1,57,000 ଲୋକଙ୍କର ଜୀବନ ଯାଇଛି। ଏବେ 1,61,000 ଲୋକଙ୍କର ଚିକିତ୍ସା ଚାଲିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବରିଷ୍ଠ ଆଇପିଏସ୍ ତଥା ଅଗ୍ନିଶମ ବିଭାଗର ଡିଜି ସତ୍ୟଜିତ ମହାନ୍ତିଙ୍କ ଅବସର। ଦୀର୍ଘ 33 ବର୍ଷର କାର୍ଯ୍ୟକାଳ ମଧ୍ୟରେ ପୁଲିସ୍ର ବିଭିନ୍ନ ବିଭାଗ ସହ କାର୍ଯ୍ୟ କରିଛନ୍ତି ସତ୍ୟଜିତ। ଶେଷରେ ଅଗ୍ନିଶମ ବିଭାଗର ଡିଜି ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। ଆଜି ଓପିଏସ୍ସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବେ ସତ୍ୟଜିତ। 1988 ବ୍ୟାଚ୍ର ଆଇପିଏସ୍ ସତ୍ୟଜିତ ପୁଲିସ୍ କମିଶନର ଏବଂ ଡିଜିପି ମଧ୍ୟ ଥିଲେ। ଏଥିପାଇଁ ସେ ନିଜ ସହକର୍ମୀଙ୍କୁ କୃତଜ୍ଞତା ଜଣାଇଛନ୍ତି। 33 ବର୍ଷରେ ମୋ ୟୁନିଫର୍ମ ଏକ ଡିସିପ୍ଲିନ୍ ଲୋକ ଭାବେ ମୋତେ ଚିହ୍ନଟ କରିଛି ବୋଲି ସତ୍ୟଜିତ ମହାନ୍ତି କହିଛନ୍ତି। ଓଡ଼ିଶା ଅଗ୍ନିଶମ ବିଭାଗ ସାରା ଭାରତବର୍ଷରେ ନିଜ ପରିଚୟ ସୃଷ୍ଟି କରିଛି। ନିଜର ଆତ୍ମବିଶ୍ୱାସ ଏବଂ ଦକ୍ଷତା ଯୋଗୁଁ ଅଗ୍ନିଶମ ବିଭାଗ ଆଜି ଆଗରେ ଅଛି। ଲୋକଙ୍କର ଯେଉଁ ସମସ୍ୟା ରହିଛି, ଫୋନ୍ ନ ଲାଗିବା, ଠିକ୍ ସମୟରେ ଗାଡ଼ି ନ ପହଞ୍ଚିବା, ଏସବୁ ଖୁବ୍ ଶୀଘ୍ର ଦୂର ହେବ ବୋଲି ସେ ଆଶା ରଖିଛନ୍ତି। ତେତିଶ ବର୍ଷ ପାଖାପାଖି ମୋର କାର୍ଯ୍ୟକାଳ ଥିଲା ପୁଲିସରେ ତଥା ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ମୁଁ ଥିଲି। ଏବେ ଯେମିତି ଅଗ୍ନିଶମ ବିଭାଗରେ ଅଛି, ଇଏ ଗୋଟିଏ ମୁଁ କହିବି ଗୋଟିଏ ଲମ୍ବା ଜର୍ଣ୍ଣି ଥିଲା, ଅନେକ ଉତ୍ଥାନ ପତନ ମଧ୍ୟ ଥିଲା। ହଁ, ଫାୟାର୍ର ତ ଗୋଟେ ବଡ଼ ଜିନିଷ ହେବ, ଯେଉଁଟା କିଛି କରିଥିଲୁ ମୁଁ ନିଶ୍ଚିତ ଭାବରେ ଖୁସି ହେଇଥାନ୍ତି ସେଇ ଦିନ ପାଇଁ। ଆମେ ବର୍ତ୍ତମାନ ଯେଉଁ କରୁଛୁ 112, ଲୋକମାନେ ଯେଉଁ ଡାକୁଛନ୍ତି, ଫୋନ୍ କରୁଛନ୍ତି, ହେଉନି, ସେ ଜିନିଷ ଆଉ ତ ରହିବନି। ବର୍ତ୍ତମାନ ୱେବ୍ ବେସ୍ଡ ଜିନିଷ ହୋଇଯିବ, ଯିଏ ଯେଉଁ ଜାଗାରୁ ମଧ୍ୟ 112କୁ ଡାକିପାରିବ ଏବଂ ସେଇଟା ଆମେ କଲ୍ଟାକୁ ଡାଇଭର୍ଟ କରିବୁ ସେଇ କନ୍ସର୍ନ ଫାୟାର୍ ଷ୍ଟେସନକୁ। ସୋ ତ୍ୱରିତ ସେବା ଆଗାମୀ ଦିନରେ ଆହୁରି ତ୍ୱରିତ ସେବା ମଧ୍ୟ ଆମେ ଟେକ୍ନୋଲୋଜି ସହାୟତାରେ ଦେଇପାରିବୁ, ଯେଉଁଟା ବୋଧେ 3 ମାର୍ଚ୍ଚରେ ହେବାକୁ ଯାଉଛି, ଜଷ୍ଟ ଆଉ କିଛି ଦିନ ଭିତରେ ହିଁ ହେବାକୁ ଯାଉଛି। ଇଏ ଗୋଟିଏ ବଡ଼ ପଦକ୍ଷେପ ରହିବ, ଗୋଟେ ଉଲ୍ଲେଖ ମାନେ ଗୋଟେ ବହୁତ ମାଇଲ ଖୁଣ୍ଟ ରହିବ ଫାୟାର ସର୍ଭିସ ପାଇଁ।
ରିଲାଏନ୍ସ ଷ୍ଟ୍ରାଟେଜିକ୍ ବିଜନେସ୍ ଭେଞ୍ଚର୍ସ ଲିମିଟେଡ୍ ସ୍କାଇଟ୍ରାନ୍ କମ୍ପାନୀରେ ଅତିରିକ୍ତ ଅଂଶଧନ ହାସଲ କରିଛି। 26.76 ମିଲିୟନ୍ ଡଲାରରେ ଅତିରିକ୍ତ ଅଂଶଧନକୁ କିଣିଛି RSBVL। ଫଳରେ ସ୍କାଇଟ୍ରାନ୍ରେ ରିଲାଏନ୍ସ ଷ୍ଟ୍ରାଟେଜିକ୍ ବିଜନେସ୍ ଭେଞ୍ଚର୍ସ ଲିମିଟେଡ୍ର ଅଂଶଧନ 54.46% ବୃଦ୍ଧି କରିଛି। ସ୍କାଇଟ୍ରାନ୍ ବ୍ୟକ୍ତିଗତ ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ପପୁଲେସନ୍ ଟେକ୍ନୋଲୋଜି ବିକଶିତ କରିଛି। ସ୍ମାର୍ଟ ମୋବିଲିଟି ସଲ୍ୟୁସନ୍ କରିବାକୁ ସ୍କାଇଟ୍ରାନ୍ ଦ୍ୱାରା ଏହି ଟେକ୍ନୋଲୋଜି ବିକଶିତ ହୋଇଛି। ପ୍ରସ୍ତାବିତ ସ୍କାଇଟ୍ରାନ୍ ପରିବହନ ବ୍ୟବସ୍ଥାରେ ଏହା ଅତ୍ୟାଧୁନିକ ପ୍ୟାଟେଣ୍ଟେଡ୍ ପାସିଭ୍ ମ୍ୟାଗ୍ନେଟିକ୍ ଲେଭିଟେସନ୍ ଟେକ୍ନୋଲୋଜିରେ ଚାଲୁଥିବା କମ୍ପ୍ୟୁଟର ନିୟନ୍ତ୍ରିତ ଯାତ୍ରୀ ବୋର୍ଡ ଗଠିତ ହେବ। ଯାତ୍ରୀଙ୍କ ଦ୍ରୁତ ନିରାପତ୍ତାରେ ପରିବହନ ପାଇଁ ଅତ୍ୟାଧୁନିକ ଆଇଟି, ଟେଲିକମ୍, ଲୋ ଏବଂ ଆଡ୍ଭାନ୍ସ ମେଟେରିଆଲ୍ ଟେକ୍ନୋଲୋଜି ବ୍ୟବହାର କରିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, ସ୍କାଇଟ୍ରାନ୍ରେ ଆମର ଅଂଶଧନ ହାସଲ କରିବା ଭବିଷ୍ୟତର ଜ୍ଞାନକୌଶଳ ନିର୍ମାଣରେ ବିନିଯୋଗ କରିବାକୁ ଆମର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ। ଆମେ ଭାରତ ଏବଂ ଅନ୍ୟ ଦେଶ ପାଇଁ ଏକ କ୍ଷିପ୍ର ଗତି, ଅଧିକ କ୍ରିୟାଶୀଳ ଏବଂ ଅର୍ଥନୈତିକ ଟ୍ରାନ୍ସପୋର୍ଟେସନ୍ ଆଜ୍ ଏ ସର୍ଭିସ୍ ପ୍ଲାଟଫର୍ମ ଯୋଗାଇବାକୁ ପ୍ରତିଶ୍ରତିବଦ୍ଧ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ଫେଲ୍ ମାରିଛି ଇ ସ୍କୁଲ ଯୋଜନା। ଖତ ଖାଉଛି କୋଟି କୋଟି ଟଙ୍କାର କମ୍ପ୍ୟୁଟର। ଶିକ୍ଷକ ନଥିବାରୁ ଡିଜିଟାଲ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ପାଇଁ କୋଟି କୋଟି ଟଙ୍କାରେ 2013ରେ ଖୋଲାଯାଇଥିଲା କମ୍ପ୍ୟୁଟର ଲ୍ୟାବ୍। ଚୁକ୍ତିଭିତ୍ତିକ ଭାବେ ନିୟୋଜିତ ହୋଇଥିଲେ ଶିକ୍ଷା ସଂଯୋଜକ। ଚୁକ୍ତି ସରିବା ପରେ 2 ବର୍ଷ ହେବ ଲ୍ୟାବ୍ରେ ତାଲା ପଡ଼ିଛି। ଦେଖିବା ନ୍ୟୁଜ୍18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ବ୍ୟବସ୍ଥାର ଦୟନୀୟ ପରିସ୍ଥିତି, ଖତ ଖାଉଛି କମ୍ପ୍ୟୁଟର, ଲ୍ୟାବ୍ରେ ତାଲା, ଶିକ୍ଷକ ନାହାନ୍ତି, ପିଲାଙ୍କୁ ମିଳୁନି ଇ ଶିକ୍ଷା। କେନ୍ଦ୍ରାପଡ଼ାରେ ବାଟବଣା ଇ ବିଦ୍ୟାଳୟ ଯୋଜନା। ସରକାରୀ ହାଇସ୍କୁଲରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ ଦୂରଦୃଷ୍ଟି ଅଭାବରୁ ଖତ ଖାଉଛି କମ୍ପ୍ୟୁଟର ଲ୍ୟାବ୍। ବିଦ୍ୟାଳୟରେ ସ୍ଥାନ ପାଲଟିଛି ଡିଜିଟାଲ ଶିକ୍ଷା। ବିଦ୍ୟାଳୟର ପିଲାଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଇ ସ୍କୁଲ ଯୋଜନା କେନ୍ଦ୍ରାପଡ଼ାରେ ବାଟବଣା। ବନ୍ଦ ପଡ଼ିଛି ଜିଲ୍ଲାରେ 203 ସ୍କୁଲରେ କମ୍ପ୍ୟୁଟର ଶିକ୍ଷାର ପ୍ରସାରଣ ପାଇଁ ଖୋଲାଯାଇଥିବା ଲାବୋରେଟୋରୀ। ପ୍ରତି ସ୍କୁଲ ପିଛା 12 ଲକ୍ଷ ଟଙ୍କା ବିନିମୟରେ ଦିଆଯାଇଛି 12 କମ୍ପ୍ୟୁଟର, ପ୍ରୋଜେକ୍ଟର, ସ୍ମାର୍ଟବୋର୍ଡ, ଜେନେରେଟର ଭଳି ଉପକରଣ। ପିଲାଙ୍କୁ ପଢ଼ାଇବା ପାଇଁ ନିଯୁକ୍ତି ପାଇଥିଲେ 203 ଜଣ କମ୍ପ୍ୟୁଟର ସଂଯୋଜକ, ହେଲେ ଘରୋଇ ସଂସ୍ଥା ମାଧ୍ୟମରେ କମ୍ପ୍ୟୁଟର ଶିକ୍ଷାରେ ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଅବଧି 2019ରେ ଶେଷ ହେବା ପରେ ଠପ୍ ହୋଇଯାଇଛି ଶିକ୍ଷା। ଲ୍ୟାବ୍ରେ ଖତ ଖାଉଛି କୋଟି କୋଟି ଟଙ୍କାର କମ୍ପ୍ୟୁଟର। ନା ପଢା ଯାଉନାହିଁ, ଆମ ସ୍କୁଲରେ କମ୍ପ୍ୟୁଟର ଉପରେ କମ୍ପ୍ୟୁଟର ଅଛି, ପ୍ରିଣ୍ଟର ମଧ୍ୟ ଅଛି। ଅନ୍ୟ ସ୍କୁଲରେ ପିଲାମାନେ କମ୍ପ୍ୟୁଟର ପଢୁଛନ୍ତି, କିନ୍ତୁ ଆମ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଦିଆଯାଉନାହିଁ। ନାଇଁ, କମ୍ପ୍ୟୁଟର ଶିକ୍ଷା ତ ମ୍ୟାଡ଼ାମ୍ ନାହାନ୍ତି କି ଟିଚର୍ ନାହାନ୍ତି, ଆମେ କମ୍ପ୍ୟୁଟର ଶିକ୍ଷା ପାଇପାରୁନାହୁଁ। ବର୍ତ୍ତମାନ ଆମର କମ୍ପ୍ୟୁଟର ଲ୍ୟାବ୍ ବି ଅଛି ଏବଂ ସବୁ କମ୍ପ୍ୟୁଟର ସବୁ ଓକେ ଅଛି, ସବୁ ଠିକ୍ ଅଛି। କମ୍ପ୍ୟୁଟର ଲ୍ୟାବ୍ ବି ଅଛି ମଧ୍ୟ, କମ୍ପ୍ୟୁଟର ପାଇଁ ସ୍ୱତନ୍ତ୍ର ଗୋଟେ ଘର ଅଛି। ଆମେ ସେଥିପାଇଁ କମ୍ପ୍ୟୁଟର ଦେଖିଛୁ, ମାନେ 10-20ଟା କମ୍ପ୍ୟୁଟର ଏମିତି ଥୁଆ ହେଇଛି ଆମର, ହେଲେ ସବୁ ନଷ୍ଟ ହେଉଛି, କିନ୍ତୁ ଆମେ ଶିକ୍ଷା ପାଇପାରୁନାହୁଁ। ହଁ, ନିଶ୍ଚୟ ନଷ୍ଟ ହେଇଯିବ, କାହିଁକିନା ଆମକୁ ଯେଉଁ ଟ୍ରେନିଂ ଦିଆହେଇଛି ବାସ୍ କିଛି ୟୁଜ୍ କରିବା ଆମେ ଜାଣିଛୁ, ତା'ର ହାର୍ଡ଼ୱେୟାର ବା ତା'ର ଯେଉଁ ଜିନିଷ ମେଣ୍ଟେନାନ୍ସ ଏଇସବୁ ଆମେ ଫୁଲି ଜାଣିନୁ, କାହିଁକିନା ଆମେ ଆସିଛୁ, ଆମର ଯେଉଁ ରହୁଛି ମୋର ମାନେ ସାଇନ୍ସ କେବଳ ତାହାର ରିଲେଟେଡ଼୍ ରହୁଛି, ଆଉ ଗୋଟେ ଛୋଟିଆ ଟ୍ରେନିଂ ଯେଉଁ ନେଇଛୁ ତା ବଳରେ ଆମେ ପୁରା କମ୍ପ୍ୟୁଟରର ସବୁକିଛି ଆମେ ଠିକ୍ଠାକ୍ କରିପାରିବୁନି କି କରିବା ମଧ୍ୟ ସମ୍ଭବପର ନୁହେଁ ସମସ୍ତଙ୍କ ପାଇଁ। କେନ୍ଦ୍ର ସରକାରଙ୍କ ରାମସା ପ୍ରକଳ୍ପ ଅଧୀନରେ ରାମସା ସହ ଓକେସିଏଲ୍ ଚୁକ୍ତି ହୋଇଥିଲା। ଓକେସିଏଲ୍ ପକ୍ଷରୁ ଆଇଏଲ୍ଏଫ୍ଏସ୍ ଓ ଟିସିଆଇଏଲ୍ ନାମକ 2 ଘରୋଇ ସଂସ୍ଥା ଦ୍ୱାରା କମ୍ପ୍ୟୁଟର ସଂଯୋଜକ ନିଯୁକ୍ତ ହୋଇଥିଲେ। 5 ବର୍ଷ ଚୁକ୍ତି ଅବଧି 2019ରେ ସରିଯିବା ପରେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଇ ବିଦ୍ୟାଳୟ ଯୋଜନା ପ୍ରଣୟନ ପାଇଁ ସରକାର ପାଗ ଭିଡ଼ିଥିଲେ ହେଁ ବର୍ତ୍ତମାନ ଫାଇଲ୍ ତଳେ ଚାପି ହୋଇ ରହିଛି ପ୍ଲାନ୍। ବର୍ତ୍ତମାନ ପ୍ରଶ୍ନ, କୋଟି କୋଟି ଟଙ୍କାର ଭିତ୍ତିଭୂମି ଓ କମ୍ପ୍ୟୁଟର ଉପକରଣ ଗୁଡ଼ିକର କ'ଣ ହେବ? ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଅନ୍ୟ ଶିକ୍ଷକଙ୍କ ଜରିଆରେ ଆରମ୍ଭ ହେବ କମ୍ପ୍ୟୁଟର ଶିକ୍ଷା। ଏଇଭଳି ବାରମ୍ବାର ଘଟୁଛି, କୋଟି କୋଟି ଟଙ୍କା ବାଟମାରଣା ହେଉଛି, ତାକୁ କିଏ ନେଇଯାଉଛି କ'ଣ କୋଟି ତା ଠିକଣା ନାହିଁ। ଏଇଭଳି 4000 ଉର୍ଦ୍ଧ ସ୍କୁଲରେ ହିସାବ କଲେ ପ୍ରାୟ କୋଟି କୋଟି ଟଙ୍କାର କମ୍ପ୍ୟୁଟର ଯନ୍ତ୍ରାଂଶ, କମ୍ପ୍ୟୁଟର ଏବଂ ତାର ଆନୁଷଙ୍ଗିକ ଯନ୍ତ୍ରପାତି ଖଟ ଖାଉଛି, କାରଣ କେଉଁ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଆମେ ଟ୍ରାଏ କରିବା ଯେ ମାନେ ଲିମିଟେଡ୍ ମ୍ୟାନ୍ ପାୱାର ଭିତରେ ବି ସେଇଟା କେମିତି ପିଲାଙ୍କର ICT ଏଜୁକେସନ୍ ଇମ୍ପ୍ରୁଭ୍ ହେଇପାରିବ, ଅର୍ ଯଦି ଏକ୍ଜିଷ୍ଟିଂ ଟିଚର ଯେଉଁମାନେ ଅଛନ୍ତି ସାଇନ୍ସ ହୁଅନ୍ତୁ କିମ୍ବା ଅଲଗା ଟିଚର ମାନେ, ତ ସେମାନେ ଯଦି କିଛି ଗୋଟେ ମାନେ ମେକ୍ସିପ୍ ଆରେଞ୍ଜମେଣ୍ଟ କରାଇ ପାରିବେ ଯେ ବେଶୀ ପିଲାଙ୍କୁ ଦେଇପାରିବେ, ତ ଆମର ପର୍ପସ୍ ହେଲା ଯେ ସେଇଟା କେମିତି ୟୁଜ୍ ହେଇପାରିବ ତାହେଲେ ଆମେ ଷ୍ଟେପ୍ସ ନେବୁ।
ଦୁନିଆ ଡିଜିଟାଲ ଆଡ଼କୁ ମୁହାଉଥିବା ବେଳେ ଏ ବିଦ୍ୟାଳୟ ଯୋଜନା ପ୍ରଣୟନ ପାଇଁ ସରକାର ପାଗ ଭିଡ଼ିଥିଲେ, ହେଲେ ସ୍ଥିତି କହୁଛି ନଥିରେ ବନ୍ଧା ସରକାରଙ୍କ ଏ ବିଦ୍ୟାଳୟ ଯୋଜନା। କେନ୍ଦ୍ରାପଡ଼ାରୁ କୈଳାଶ ସାହୁ, News18 ଓଡ଼ିଆ। बड़ खबर आसी पहुंचाई। प्रधानमंत्री नरेन्द्र मोदी नेले कोरोना टीका, दिल्ली एम्स रे टीका नहीं प्रधानमंत्री। आज द्वितीय पर्याय टीकाकरण आरंभ हो परिप्रेक्षी में प्रधानमंत्री प्रथम डोज नहीं ट्वीट कर सूचना देते निजे प्रधानमंत्री। एथस समस्त टीका ने आह्वान कर टीका नहीं सुरक्षित रहिबाको परामर्श देते देश को कोरोना मुक्त करने को आह्वान देते प्रधानमंत्री नरेन्द्र मोदी। कोरोना टीका नहीं प्रधानमंत्री नरेन्द्र मोदी, दिल्ली एम्स रे टीका नहीं प्रधानमंत्री। आज द्वितीय पर्याय टीकाकरण आरंभ हो पर्याय में वरिष्ठ नागरिक को टीका देवार आह्वान करा पूर्व से परिप्रेक्षी में प्रधानमंत्री प्रथम डोज नहीं ट्वीट कर सूचना देते पीएम मोदी। एस समस्त टीका ने आह्वान कर टीका नहीं सुरक्षित रहर्श देते देश को कोरोना मुक्त करने को आह्वान देते प्रधानमंत्री नरेन्द्र मोदी। टीका नहीं प्रधानमंत्री नरेन्द्र मोदी, दिल्ली एम्स प्रधानमंत्री नरेन्द्र मोदी टीका नहीं द्वितीय पर्याय टीकाकरण क्रम में वरिष्ठ नागरिकों आज टीकाकरण आरंभ हो जो 45 वर्ष अधिक किंतु गुरुतर रोग से पीड़ित से टीकाकरण में सामिल करय तेरे से ही क्रम आज प्रधानमंत्री नरेन्द्र मोदी टीका नहीं प्रथम डोज नहीं मोदी और ट्वीट कर सूचना देते तेज देश को कोरोना मुक्त करने को आह्वान देते पीएम मोदी। एथसह समस्त टीका ने आह्वान कर टीका नहीं सुरक्षित रहर्श देते प्रधानमंत्री नरेन्द्र मोदी नेले कोरोना टीका, दिल्ली एम्स रे नहीं कोरोना टीका प्रथम पर्याय में जिते कि फ्रंटलाइन वॉरियर मानंकु कोरोना योद्धा मानंकु टीका दिया जाइथिल एवं द्वितीय पर्याय रे वरिष्ठ नागरिकंकु टीका दिया जिबार थिला 60 वर्षरु अधिक वयस्क व्यक्ति एवं 45 वर्षरु अधिक गुरुतर रोगरे पीड़ित व्यक्ति माने टीका नै पारिबे एवं एहि परिप्रेक्षी रे प्रधानमंत्री नरेन्द्र मोदी कोरोना टीकार प्रथम डोज नैछन्ति। परवर्त खबर को आसवा कटक बनखंड बैरी डालीजोड़ा रेंज अधीन मंगराजपुर अंचल एक बंधुक सह दुई शिकारी गिरफ होती निकटू एक देशी बंधुक जबत कर दुईज शिकारी मंगराजपुर अंचल एक बाइक जोगे जंगल को शिकार पर जाता बेले स्थानीय वन अधिकारी पिछा कर काबू करने को सक्षम होते निकट एक देशी बंधुक और बाइक जबत कर वन विभाग बैरी रेंज पक्षर से अटक रखी अधिक तदंत जारी रही। ଡଙ୍ଗଳି ଆର ଡଙ୍ଗଳି ପାଖରେ ଡ୍ୟୁଟି କରୁଥିଲା ବେଳେ ଦୁଇ ଜଣ ବାଇକ୍ରେ ଯାଉଥିଲେ ବନ୍ଧୁକ ଧରିକି ଆମକୁ ଜଷ୍ଟ ପାସ୍ କଲେ ତାପରେ ଆମେ ତାଙ୍କୁ ଫଲୋ କରିକି ଆମକୁ ସାଇଟ୍ ବି ଦେଲେନି ତାପରେ ସେ ଫରେଷ୍ଟ ରୋଡ଼ରେ ତାଙ୍କୁ କିଛି ଆଗକୁ ଯାଇକି ଆମେ ତାଙ୍କୁ କାବୁ କରି ନେଇଥିଲୁ ସେ ଆମର ଚାରିଜଣ ସଂରକ୍ଷିତ ଜଙ୍ଗଲ ଭିତରେ ଶିକାର ଉଦ୍ଦେଶ୍ୟରେ ଯାଇଥିଲେ ତାଙ୍କ ପାଖରେ ବନ୍ଧୁକ ଥିଲା ଆଉ ଗୁଳିଗୋଳା ବି ଥିଲା ତା ସହିତ ଉଦ୍ଯାପିତ ହେଲା ରାଜ୍ୟସ୍ତରୀୟ ଖଦି ବଜାର। କରୋନା କଟକଣା ସତ୍ତ୍ୱେ ଏଥର 1 କୋଟିର କାରବାର ହୋଇଛି। ଉଦ୍ଯାପନୀ ଉତ୍ସବରେ ବିଶିଷ୍ଟ ଗାନ୍ଧୀବାଦୀ ଅରୁନ୍ଧତୀ ଦେବୀ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ମାନ ସିଂ ଯୋଗ ଦେଇଥିଲେ। ଗାଁ ଗହଳିରେ ବୁଣାକାରମାନଙ୍କୁ କିଭଳି ଖଦି ଏବଂ ଗ୍ରାମୋଦ୍ୟୋଗ ବିଭାଗ ସହଯୋଗ କରୁଛି ଏହା ଉପରେ ଗୁରୁତ୍ୱାରୋପ କରାଯାଇଛି। ମେଳାରେ ଅଂଶଗ୍ରହଣ କରିଥିବା ଶ୍ରେଷ୍ଠ 3ଟି ଷ୍ଟଲ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଗାଁ ଗହଳିର ବୁଣାଳୀ ମାନେ ଯେଉଁମାନେ ଗରିବ ବୁଣାକାର ମାନେ ବିଭିନ୍ନ ଆର୍ଟିଷ୍ଟ ମାନେ ସେମାନଙ୍କର ପ୍ରଡ଼କ୍ଟ ନେଇକି ଆସିଥିଲେ ସଫଳ ଭାବରେ ଏ ବିକ୍ରି ବଟା ମଧ୍ୟ ହୋଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ଆହୁରି ଯେତିକି ପ୍ରଚାର ପ୍ରସାର ମଧ୍ୟ ହୋଇଛି ଏବଂ ଯେତିକି ଅର୍ଡ଼ର ସେମାନେ ନେଇକି ଯାଇଛନ୍ତି ନିଶ୍ଚିତ ଭାବରେ ଆଗକୁ ତାଙ୍କୁ ବିଜନେସ୍ ବଢ଼େଇବାରେ ତାଙ୍କ ବ୍ୟବସାୟ ବଢ଼େଇବାରେ ନିଶ୍ଚିତ ସହାୟକ ହେବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାରଣାବନ୍ତ ସଂରକ୍ଷିତ ଜଙ୍ଗଲରେ ନିଆଁ। ଡାଳିଜୋଡ଼ା ବନଖଣ୍ଡ ଅଧୀନସ୍ଥ ଚଣ୍ଡିଖୋଲ ବନ ବିଭାଗ ତତ୍ତ୍ୱାବଧାନରେ ବାରଣାବନ୍ତ ପାହାଡ଼ରେ ଥିବା ଏହି ସଂରକ୍ଷିତ ଜଙ୍ଗଲରେ ନିଆଁର କରାଳ ରୂପ ଦେଖିବାକୁ ମିଳିଥିଲା। ଏଥିଯୋଗୁଁ ବହୁ ମୂଲ୍ୟବାନ ଗଛ ଜଳିଯାଇଛି। କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ପଳାଇଯାଇଥିବା ସ୍ଥାନୀୟ ବନ ବିଭାଗ ସନ୍ଦେହ କରୁଛି। ଅଗ୍ନିକାଣ୍ଡ ଯୋଗୁଁ ଜଙ୍ଗଲରେ ଥିବା ଜୀବଜନ୍ତୁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ସଚେତନତା ଅଭାବରୁ ବାରମ୍ବାର ଆଖପାଖ ଅଞ୍ଚଳରେ ଜଙ୍ଗଲ ଜଳି ନଷ୍ଟ ହେଉଥିବା କୁହାଯାଉଛି। ସାଧାରଣ ଲୋକେ ଜଙ୍ଗଲକୁ ରକ୍ଷା କରିବା ପାଇଁ ଚଣ୍ଡିଖୋଲ ବନ ବିଭାଗକୁ ଅନୁରୋଧ କରିଛନ୍ତି। ସେପଟେ ଅଗ୍ନିଶମ ବିଭାଗ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ଚଣ୍ଡିଖୋଲ ବନପାଳ କହିଛନ୍ତି।
କିଛି ଖଳା ପକାଉଥିବା ଲୋକ କିଛି ଆମର ସିଗରେଟ୍ ହେଉ କିମ୍ବା ବିଡ଼ି ହେଉ ସେ ପକାଇ ଦେଇଥାନ୍ତି ଆଉ ସେଇ ଧୀରେ ଧୀରେ ତା ଲାଗିକି ତା ପାହାଡ଼ ଉପରକୁ ଯାଇଥାଏ ଆଉ ତା ଫଳରେ କିଛି ନିଆଁ ଲାଗିଥାଏ ଆମ ମହାବିନାଗ ରିଜର୍ଭ ଫରେଷ୍ଟରେ କିନ୍ତୁ ସେଥିପାଇଁ ଆମ ଶିକ୍ଷଣ ଦୃଷ୍ଟି ନଜର ରଖିଛି ଏବଂ ଆମ ଚଣ୍ଡିଗଡ଼ ସେକ୍ସନକୁ ଫାୟାର୍ ସ୍କ୍ୱାଡ଼ 3 ଜଣ ମୁତୟନ କରାଯାଇଛି ଏବଂ ଆମର ଯେଉଁ ରହିଛି ଆମର ଷ୍ଟାଫ୍ ଆମର ସହକର୍ମୀମାନେ ଏବଂ ଗ୍ରାମବାସୀମାନେ ଏବଂ ଆମର ବନ ସୁରକ୍ଷା ସମିତିମାନେ ସେମାନେ ଯାଇକି ତୁରନ୍ତ ସେ ନିଆଁକୁ ଆୟତ୍ତ କରିଥିଲେ ଏବଂ ନିଆଁ ବି ଲିଭି ଯାଇଥିଲା ଯାହାଫଳରେ କି ବହୁ କ୍ଷୟକ୍ଷତିରୁ ବଞ୍ଚି ଯାଇଥିଲା ମହାବିନା ବରଣବନ୍ଧ ପର୍ବତ। କୋଭିଡ୍ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି ଯାହାଦ୍ୱାରା ପୁରା ଦେଶ ଏକଜୁଟ୍ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା, ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସ୍କୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଂଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।